ଥରେ ଆହ୍ୱାନ ଦେଉଛନ୍ତି ଯେ ସେମାନଙ୍କର ଦାବି ପୂରଣ ହଉ। ଆପଣମାନେ ଦେଖିପାରୁଥିବେ ଯେ ଶହ ଶହ, ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ କିଭଳି ସେମାନଙ୍କ ପାରମ୍ପରିକ ବାଦ୍ୟ ସହିତ ଏଠାରେ ରାଲି ବା ବିକ୍ଷୋଭ କରୁଛନ୍ତି। ଏ ହେଉଛି ଆଦିବାସୀମାନଙ୍କର ଗର୍ଜନ ଲୋୟର ପିଏମ୍ଜିରୁ। ତେବେ କିଛି ଜଣଙ୍କ ସହିତ କଥା ହେବା। ଆଜ୍ଞା, କାହିଁକି ଆନ୍ଦୋଳନ କରୁଛନ୍ତି? ମୁଁ ଦୁଲାରାମ ମୁର୍ମୁ, ଜିଲ୍ଲା ପେଶା ଗ୍ରାମ ସଭା କୋଅର୍ଡିନେସନ କମିଟି ଯୁବ ସମ୍ପାଦକ, ଯୁବ ସଭାପତି। ତେଣୁ ଏଇ ଯେଉଁ ଆମର ଏଇ ଯେଉଁ ପେଶା ପାଇଁ ଯେଉଁ ରାଲି କରାହେଉଛି ପିଏମଜି ଛକଠାରୁ ଆମ ରାଜ୍ୟପାଳ ଭବନ ପର୍ଯ୍ୟନ୍ତ, ଆଜି ସୁଦ୍ଧା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ସରକାର ଆଜି 27 ବର୍ଷ ହେଲାଣି ପେଶା ଆଇନକୁ କାର୍ଯ୍ୟକାରୀ କରିନାହାନ୍ତି, ଯୋଉଟାକି ଆଦିବାସୀମାନଙ୍କୁ ବହୁତ ଦୁଃଖ ଦେଇଛି ଆଉ ଯୋଉଟାକି ତାଙ୍କୁ ସରକାରଙ୍କୁ ଲାଜ ଲାଗିବା କଥା। ଦୀର୍ଘ 27 ବର୍ଷ ଧରି ଯୋଉ ପେଶା ଆଇନକୁ ଦବେଇ ରଖିଛନ୍ତି, ଆଦିବାସୀମାନଙ୍କର ଡେଭଲପମେଣ୍ଟ ପାଇଁ ଯୋଉ କାର୍ଯ୍ୟକାରୀ କରୁନାହାନ୍ତି, ଡେଭଲପମେଣ୍ଟ ନାଁରେ ଆଦିବାସୀମାନଙ୍କୁ ଉଚ୍ଛେଦ ଏବଂ ଆଦିବାସୀମାନଙ୍କୁ ଶୋଷଣ କରାଯାଉଛି। ତେଣୁ ଆଜି ଆଦିବାସୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଦିବାସୀମାନେ କେବେ ରାଜରାସ୍ତାକୁ ଓହ୍ଲାନ୍ତି ନାହିଁ କିମ୍ବା ଭିକ ମାଗନ୍ତି ନାହିଁ। ସେମାନେ ତାଙ୍କର ଜମି ଅଛି, ଚାଷ କରିକି ଖାଇବା ଲୋକ। ତେଣୁ ତାଙ୍କର ହକ ଅଧିକାରକୁ ସରକାରଙ୍କ ନିକଟରୁ ଛଡ଼ାଇ ନେବା ପାଇଁ ଆଜି ରାଜଧାନୀର ରାଜରାସ୍ତାରେ ଓହ୍ଲେଇଛନ୍ତି। ତେଣୁ ଆଜି ଏହି ରାଜ୍ୟ ପେଶା ଗ୍ରାମ ସଭା କୋଅର୍ଡିନେସନ କମିଟି ସଭାପତି ବୁଧୁଆ ଜେଜ ଏବଂ ସମ୍ପାଦକ ପାଣ୍ଡୁରାମ ହେମ୍ବ୍ରମଙ୍କ ନେତୃତ୍ୱରେ ଆଜି 50,000ରୁ ଅଧିକ ଆଦିବାସୀ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସରକାରଙ୍କୁ ଆଗାମୀ 2024 ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଯଦି ପେଶା ଆଇନକୁ କାର୍ଯ୍ୟକାରୀ ନ କରନ୍ତି, ତାହେଲେ 2024କୁ ଜବାବ ଦିଆଯିବ। ନିହାତି ଭାବରେ ଆଦିବାସୀ ମାନେ କେବେ ଭିକ ଓଡ଼ିଶା ପେଶା ଗ୍ରାମ ସଭା କୋଅର୍ଡିନେସନ କମିଟି, ଆଜି ଆମେ ଲୟର ପିଏମଜି ଭୁବନେଶ୍ୱରରେ ବିରାଟ ଗଣଧାରଣାରେ, ବିରାଟ ଶୋଭାଯାତ୍ରାରେ ଆସି ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁ, ସରକାରଙ୍କୁ ଆମେ ଜବାବ ମାଗୁଛୁ ଯେ ଓଡ଼ିଶା ସରକାର ଦୀର୍ଘ 26 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ପେଶା ଆଇନକୁ କେଉଁ ସ୍ୱାର୍ଥରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରିନାହାନ୍ତି। ଆଜି ସରକାରଙ୍କୁ ଆମେ ଏଇ ଗଣମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁ, ଆଜି ପଞ୍ଚମ ଅନୁସୂଚୀ ଏରିଆରେ ସମ୍ବିଧାନର ଧାରା 244 ଏରିଆରେ ପେଶା ଆଇନକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ। ଯଦି ଓଡ଼ିଶା ସରକାର ଏଇ ଆଇନକୁ କାର୍ଯ୍ୟକାରୀ ନ କରନ୍ତି, ତାହେଲେ 2024 ଇଲେକ୍ସନରେ ଆମେ ସରକାରଙ୍କୁ କଡ଼ା ଜବାବ ଦେବୁ। ଆଉ ସରକାର ଆମ ଦାବି ମାନିନିଅ ଆଉ ଆମ ଦାବିକୁ ଓଡ଼ିଶାରେ ସିଡ୍ୟୁଲ ଏରିଆରେ ପେଶା ଆଇନକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ। ପେଶା ଆଇନ ସରକାରୀ ନ କରନ୍ତି, ତାହେଲେ ଆମ ଆଦିବାସୀ ଲୋକମାନେ, ଆଦିବାସୀ ଲୋକମାନଙ୍କ ଏରିଆକୁ ସରକାର ବା ଇଲେକ୍ସନ ପ୍ରଚାରକ ମାନେ ପଶିବା ପାଇଁ ଭୁଲି ଯାଆନ୍ତୁ। ନୋ ପେଶା, ନୋ ଭୋଟ। हमको पेशा आइन हमको चाहिए। हमें आइन को हमको मान्यता देने को चाहिए। हाँ। ନିହାତି ଭାବରେ ଆମେ ଆନ୍ଦୋଳନ କରିବା ପାଇଁ ଆମେ ଆସୁଛୁ। ଜଳ ଜଙ୍ଗଲ ଜମି ଆମର ଆଦିବାସୀ, ଯେଉଁ ଆଦିବାସୀ ଭାଇ ଭଉଣୀ ମାନଙ୍କୁ ଆମର ଅବହେଳା କରୁଛନ୍ତି ସରକାର, ଆମକୁ ଟୋଟାଲ ଦେଖୁନାହାନ୍ତି। ସରକାର ଆମକୁ ଅବହେଳା କରିଛନ୍ତି ଆଉ ଆମର କଥା ଟୋଟାଲ ମାନୁନାହାନ୍ତି। ଜଳ ଜଙ୍ଗଲ ଜମି ଯାହା ଆମର ଅଧିକାର ଥିଲା, ସେଇ ଅଧିକାର ଆମର ସବୁ ସରକାର ମାଲଟ କରିବା ପାଇଁ ଚାହୁଁଛନ୍ତି ଯେ ଆମର ଅଣ ଆଦିବାସୀ ସହିତ ଆମ ଆଦିବାସୀ ମାନଙ୍କୁ ସମାନ ଅଧିକାର କରିବା ପାଇଁ ସରକାର ଦାବି କରୁଛନ୍ତି। ସେଇଟା ଆମେ ବିରୋଧ କରୁଛୁ ଆଉ ସେଇ ସମାନ ଅଧିକାର ଆମେ କରିପାରିବାନି। ଆଉ ଆଦିବାସୀର ଯେତିକି ଆମ ଅଧିକାର ଅଛି, ଜଳ ଜଙ୍ଗଲ ଜମି ଅଧିକାର ଅଛି, ସେଟା ଆମର ନିହାତି ଥାଉ। ଆଉ ସେଇ ଅଧିକାର ଆମର କରିବା ପାଇଁ ଆମେ ଇଚ୍ଛୁକ କରୁଛୁ ଯେ ଏଇ ଅଧିକାର ଆମକୁ ଦିଆଯାଉ, ଜଳ ଜଙ୍ଗଲ ଜମି ଅଧିକାର ଆମର ରହିଥାଉ। ସେତିକି କରିକି ମୋର ନମସ୍କାର କରୁଛି। ଦେଖନ୍ତୁ, 1996 ମସିହାରେ ଭାରତର ବର୍ଷରେ ପଞ୍ଚାୟତ Extension to Schedule Area Act ଲାଗୁ ହେଲା। ତା ମୂଳରେ ଥିଲା ସମ୍ବିଧାନର 73ତମ ସଂଶୋଧନ ଯେଉଁ ହେଲା 93 ମସିହାରେ। ତ୍ରିସ୍ତରୀୟ ପଞ୍ଚାୟତରେ, ପଞ୍ଚାୟତ ରାଜ ବ୍ୟବସ୍ଥାରେ ପ୍ରତି 5 ବର୍ଷରେ ନିର୍ବାଚନ ହେଉଛି, କିନ୍ତୁ ଆଦିବାସୀ ଅଞ୍ଚଳରେ, ଭାରତ ବର୍ଷର 10ଟି ଆଦିବାସୀ ବହୁଳ ରାଜ୍ୟରେ ନିର୍ବାଚନ ହେବାରେ ଅସୁବିଧା ଥିଲା, କାରଣ ସେଇଟା ଫିଫ୍ଥ ସିଡ୍ୟୁଲ୍ ଅଣ୍ଡରରେ, ସମ୍ବିଧାନର ସିଡ୍ୟୁଲ୍ ଏରିଆ। ସିଡ୍ୟୁଲ୍ ଏରିଆରେ ଯେହେତୁ ଆଦିବାସୀ ଜନଗଣ ଅଧିକ, ସେଇଠୁ ଗୋଟେ ଆଇନ ଆସିବା ଦରକାର ଥିଲା। 96ରେ ଆସିଲା। ଆଜି ପର୍ଯ୍ୟନ୍ତ ଭାରତ ବର୍ଷର 10ଟି ରାଜ୍ୟରୁ 8ଟି ରାଜ୍ୟରେ ପେଶା ଆଇନ ଲାଗୁ ହୋଇଗଲାଣି, କେବଳ ଝାଡ଼ଖଣ୍ଡ, ଓଡ଼ିଶା ଛାଡ଼ିଦେଲେ। ଝାଡ଼ଖଣ୍ଡ, ଓଡ଼ିଶାରେ ଆପଣ ଜାଣିଛନ୍ତି ପ୍ରଚୁର ଖଣିଜ ସମ୍ପଦ ଅଛି, ବଡ଼ ବଡ଼ ଶିଳ୍ପପତି, କଳକାରଖାନାର କ୍ରୂର ଦୃଷ୍ଟି ରହିଛି। ସେମାନଙ୍କର କାଳେ ଅସୁବିଧା ହେବ ସରକାର ଆଦିବାସୀ ଜମି ଦେବାରେ, ତେଣୁ ସରକାର ଲାଗୁ କରୁନାହାନ୍ତି। ତୁରନ୍ତ ଓଡ଼ିଶା ସରକାର ପେଶା ରୁଲ୍ସ ଅଧିନିୟମ ଆଣନ୍ତୁ, ନୋଟିଫିକେସନ୍ କରନ୍ତୁ। ଆଉ ଯାହାହେଲେ ଓଡ଼ିଶାର 13ଟି ଜିଲ୍ଲା, 7ଟି ସମ୍ପୂର୍ଣ୍ଣ, 6ଟି ଆଂଶିକ ଅଞ୍ଚଳରେ ସିଡ୍ୟୁଲ୍ ଏରିଆ ବା ପେସା ଆକ୍ଟ ଲାଗୁ ହେବ, ଯାହାଫଳରେ ଗ୍ରାମସଭା ହିଁ କ୍ଷମତାଶାଳୀ। ଗ୍ରାମସଭାର ପ୍ରଭୂତ କ୍ଷମତା ପାଇଁ ପେସାରେ ସବୁ ବ୍ୟବସ୍ଥା କରାହେଇଛି।